ପାକିସ୍ତାନର ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ନୂତନ 2000 ଟଙ୍କିଆର ଅନନ୍ୟ 8-10 ବୈଶିଷ୍ଟ୍ୟକୁ ସଫଳତାର ସହ ନକଲ କରିପାରିଛି ବୋଲି ଇଣ୍ଟେଲିଜେନ୍ସ ବ୍ୟୁରୋ ଏବଂ ନ୍ୟାସନାଲ୍ ଇନ୍ଭେଷ୍ଟିଗେସନ୍ ଏଜେନ୍ସି କେନ୍ଦ୍ର ସରକାରକୁ ଚେତାଇ ଦେଇଛନ୍ତି। ନିକଟରେ ଏ ଦୁଇ ଏଜେନ୍ସି କେନ୍ଦ୍ରକୁ ଦେଇଥିବା ଏକ କ୍ଲାସିଫାଏଡ୍ ନୋଟ୍ରେ ଉଲ୍ଲେଖ କରିଛନ୍ତି ଯେ ଆଇଏସ୍ଆଇ ଏବଂ ଏହାର କାରିଗରମାନେ ନୋଟ୍ ନକଲ କରୁଥିଲେ ବି ଅସଲି ନୋଟ୍ର କାଗଜ ଭଳି କାଗଜ ପାଇପାରି ନାହାନ୍ତି, ତେଣୁ ସେମାନେ ମୁଦ୍ରାଶାଳକୁ କାଗଜ ଯୋଗାଉଥିବା ଅନୁଷ୍ଠାନ ପାଖରୁ ସେ ପ୍ରକାର କାଗଜ ନ ପାଇବେ ସରକାର ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍ ଭଳି ନୂତନ 500 ଏବଂ 2000 ଟଙ୍କିଆ ନୋଟ୍ ମଧ୍ୟ କରାଚୀ ଉପକଣ୍ଠରେ ପାକିସ୍ତାନ ସ୍ଥାପନ କରିଥିବା କୌଣସି ମୁଦ୍ରାସ୍ଥଳରେ ଛାପା ଯାଉଛି ବୋଲି ଏଜେନ୍ସି ଦ୍ୱୟ କହିଛନ୍ତି। ଏଥିପାଇଁ ଆବଶ୍ୟକ କାଳି କାଗଜ ଏବଂ ଆନୁଷଙ୍ଗିକ ଉପକରଣ ପାଇଁ ଦାଉଦ ଇବ୍ରାହିମ ଦଳଙ୍କୁ ନିୟୋଜିତ କରାଯାଇଛି ବୋଲି ସେମାନେ ସନ୍ଦେହ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି।